ଦେଖନ୍ତୁ ମାନନୀୟ ମୁଖ୍ୟମନ୍ତ୍ରୀ ଆଜି ଐତିହ୍ୟ ପଦଯାତ୍ରା ରେ ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରରୁ କେଦାର ଗୌରୀଙ୍କ ପର୍ଯ୍ୟନ୍ତ ଆସିଲେ। ମୁଁ ଭାବୁଛି ଇଏ ଓଡ଼ିଶାର 4.5 କୋଟି ଓଡ଼ିଆ ଲୋକଙ୍କ ପାଇଁ ଗୋଟେ ବାର୍ତ୍ତା କି ଆମେ ହର ଘର ତିରଙ୍ଗା ଜାତୀୟତାବାଦ ଏବଂ ଆମ ତ୍ରିରଙ୍ଗା ଆମ ସମ୍ମାନ ଏକୁ ଲୋକଙ୍କ ପାଖେ ଗୋଟେ ସଚେତନତା ଆଣିବା ପାଇଁ ମୋତେ ଲାଗୁଛି ଇଏ ଗୋଟେ ବହୁତ ଭଲ ପ୍ରୟାସ କି ରାଜ୍ୟରେ ଶାସନ ସଚିବ ସଚିବଗଣ ମନ୍ତ୍ରୀଗଣ ବିଧାୟକଗଣ ଏବଂ ସାଧାରଣ ଲୋକ ଲୋକ ପ୍ରତିନିଧି ସ୍କୁଲ ପିଲା ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ପର୍ଯ୍ୟଟନ ବିଭାଗର ସମସ୍ତ ଅଧିକାରୀମାନେ ସମସ୍ତେ ଏକଜୁଟ ହୋଇକରି ଆଜି ପାଦରେ ଚାଲିଲେ ତ୍ରିରଙ୍ଗା ଉଡ଼େଇଲେ। ଗାଁ ଗହଳିରେ ଯିଏ ନିଜ ଘରେ ତ୍ରିରଙ୍ଗା ଉଡ଼େଇ ପାରିନାହାନ୍ତି ମୁଁ ଭାବୁଛି ଏହି ସମୟ ସହି ସମୟ ଅମୃତକାଳକୁ ଉପଭୋଗ କରିବାକୁ ହେଲେ ତ୍ରିରଙ୍ଗା ଜାତୀୟତାବାଦକୁ ଆହୁରି ଉଚ୍ଚା ଉଡ଼େଇବାକୁ ପଡ଼ିବ।